କ'ଣ ପାଇଁ ଶିକ୍ଷାର ରାସ୍ତାକୁ ଓହ୍ଲେଇଲେ? ଜବ୍ କଲାବେଳେ କେତେଟା କଠିନାଇ ଏବଂ ବିରକ୍ତି ଭାବ ମୋତେ ନିଜକୁ ଟାଣି ଆଣିଥିଲା ଆଉ କିଛି ଅଲଗା। ଆପଣ ଗୋଟେ ପିଲାକୁ ପଚାରନ୍ତୁ ନା, ଗୋଟେ 25 ବର୍ଷର 26 ବର୍ଷର ପିଲାକୁ ପଚାରନ୍ତୁ, ସେ ନିଶ୍ଚୟ ତାର ଷ୍ଟଡି ଟାଇମ୍ଟାକୁ କିଛି ନା କିଛି ଭୁଲ ଦେବ। ମୁଁ ସେଇ ଟାଇମ୍ରେ ଆଉ ଟିକେ ପାଠ ପଢ଼ିଥିଲେ ହେଇଥାନ୍ତା, ସେଇ ଟାଇମ୍ରେ ଟିକେ କଷ୍ଟ କରିଥିଲେ ହେଇଥାନ୍ତା। କ'ଣ ଏମିତି ପଦକ୍ଷେପ ନେଇଛନ୍ତି? ଯଦି ଆପଣଙ୍କ ପାଖରେ ଯେତେ ପଇସା ଥାଉ, ଆପଣ ଯେତେ ପ୍ରପର୍ଟିର ଅଧିକାରୀ ହେଇଥାନ୍ତୁ, ଯଦି ଆପଣ ଆପଣଙ୍କର ନେକ୍ସଟ ପିଢ଼ିକି ଭଲରେ ଏଜୁକେସନ୍ ଦେଉନାହାନ୍ତି, ଭଲରେ ଶିକ୍ଷା ଦେଉନାହାନ୍ତି, ତେବେ ଆପଣ ପିଲାଙ୍କୁ ଭଲ ଭବିଷ୍ୟତ ଦେଇକି ଯାଉନାହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଶିକ୍ଷାର ମାନ କିପରି ରହିଛି ଏ ନେଇ ଆଜି ଆମର ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି କଟକ ଚୌଦ୍ୱାର ବାଣୀପଦା ସ୍ଥିତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଗଣେଶ ପ୍ରସାଦ ବେହେରା। ଆମେ ତାଙ୍କଠାରୁ ପଚାରି ବୁଝିବା କିପରି ଶିକ୍ଷାର ମାନ ଅଛି ବିଭିନ୍ନ ଶିକ୍ଷା ବିଷୟ ଉପରେ। ନମସ୍କାର। ଆପଣଙ୍କୁ ସ୍ୱାଗତ, ଉତ୍କଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ନମସ୍କାର ଆଜ୍ଞା। ଆପଣ ବର୍ତ୍ତମାନ ଚୌଦ୍ୱାର ଅଞ୍ଚଳରେ, ବାଣୀପଦା ଏକ ଗ୍ରାମୀଣ ଅଞ୍ଚଳରେ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରତିଷ୍ଠା କରି ଶିକ୍ଷା କ୍ଷେତ୍ରରେ ଆଗେଇ ଚାଲିଛନ୍ତି। ତେବେ ଏଠି କହିବା କଥା, ଆପଣ ଜଣେ NHI graduate engineer, କ'ଣ ପାଇଁ ଶିକ୍ଷାର ରାସ୍ତାକୁ ଓହ୍ଲେଇଲେ, ଚାକିରି ଛାଡ଼ି ଶିକ୍ଷା ରାସ୍ତାକୁ ଓହ୍ଲେଇଲେ, ପୁଣି ଚୌଦ୍ୱାର ଭଳି ଏକ ଗ୍ରାମୀଣ ଅଞ୍ଚଳରେ, ବାଣୀପଦା ଅଞ୍ଚଳରେ, କ'ଣ କହିବେ ଏବେ? ନାଇଁ, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ ଏବଂ ନମନ। ସବୁଠାରୁ ବଡ଼ କଥା ହେଲା ଯେ ମୁଁ ଷ୍ଟ୍ରକ୍ଚର ଆଣ୍ଡ ହାଇୱେରେ ଗ୍ରାଜୁଏଟ୍ ଇଞ୍ଜିନିୟର ଥିଲି ଏବଂ NHIରେ ଜବ୍ କରୁଥିଲି। କିନ୍ତୁ ଜବ୍ କଲାବେଳେ କେତେଟା କଠିନାଇ ଏବଂ ବିରକ୍ତି ଭାବ ମୋତେ ନିଜକୁ ଟାଣି ଆଣିଥିଲା ଆଉ କିଛି ଅଲଗା ସେବା କାମ କରିବା ପାଇଁ। ଆଉ ଓଡ଼ିଆରେ ଗୋଟେ କଥା ଅଛି ଯେ ମଣିଷ ଯେବେ ଯାହା ଚାହେଁ ତା କରିପାରେନି। ଭାଗ୍ୟର ଯାହା ଗୋଟାଏ ନିୟମ ଥାଏ, ସେ ଭାଗ୍ୟର ନିୟମ ମଣିଷକୁ କେଉଁଠି ନା କେଉଁଠି ଟାଣିକି ନେଇଯାଏ। ତଥାପି ମୁଁ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦିଏ ଯେ ମୁଁ ଯେତେବେଳେ ଚିନ୍ତା କଲି, କାରଣ ମୋର ବାପାଙ୍କର ବି ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ସବୁବେଳେ ଘରଠାରୁ ଦୂରରେ କାମ କରୁଥିଲି, ସାରା ଭାରତ ଭ୍ରମଣ କରୁଥିଲି, କିନ୍ତୁ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ନାଇଁ, ତୁ ଘରକୁ ଆ, ଘର ପାଖରେ ରହ, କିଛି ଗୋଟେ କାମ କର। ତେଣୁ ସେତେବେଳେ ମୁଁ ଭାବିଲି ଯେ ମୋ ପ୍ରତି ଅନ୍ୟ କୌଣସି କାମ କରିବା ସହଜସାଧ୍ୟ ନୁହେଁ। କିନ୍ତୁ ମୁଁ ମୋର ବାପା ବୋଉ, ପଡ଼ିଶା ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତଙ୍କ ଆଶୀର୍ବାଦରୁ ମୁଁ 2 ଅକ୍ଷର ପାଠ ଭଲରେ ପଢ଼ିଥିଲି ବୋଲି ମୁଁ ଏ ଶିକ୍ଷାବୃତ୍ତିକୁ ଆପଣେଇଲି ଯେ ନାଇଁ, ସମାଜର କିଛି ସେବା କରିବି, ପିଲାମାନଙ୍କୁ ପାଠ ପଢ଼େଇବି ଏବଂ ପିଲାମାନଙ୍କୁ କିଭଳି ଆଗକୁ ନେବି। ତେଣୁ ଏଇ ବିଚାରଧାରା ଯେତେବେଳେ 2014 ମସିହାରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଲେ, ସେ ଯେଉଁ ଷ୍ଟାର୍ଟଅପ୍ର ଆହ୍ୱାନ ଦେଲେ ଯେ କିଛି ନିଜେ ଷ୍ଟାର୍ଟ କର, ସେଥିରେ ଅନୁପ୍ରାଣିତ ହୋଇ ମୁଁ ଭାବିଥିଲି ଯେ ପ୍ରଥମେ ଗୋଟେ ଶିକ୍ଷାନୁଷ୍ଠାନଟାଏ ଗଠନ କରିବି। ମୋର ଯେଉଁ ଗୋଟେ ଏମ୍ ଥିଲା ଯେ ସ୍କୁଲଟିଏ ପ୍ରତିଷ୍ଠା କରିବି, ପିଲାମାନଙ୍କୁ ପାଠ ପଢ଼େଇବି, ପିଲାମାନଙ୍କ ଗହଣରେ ମୋର ବାକି ଜୀବନ କାଟିବି ଏବଂ ମୋର ବାପାଙ୍କୁ ଖୁସି କରିବା ପାଇଁ, ଏଇଟା ଗୋଟେ ମୋ ବାପାଙ୍କର ସ୍ୱପ୍ନ, ଡ୍ରିମ୍। କାରଣ ମୋ ନିଜର ସ୍ୱପ୍ନ ଥିଲା, ମୁଁ ପାଠ ପଢ଼ିଥିଲି, ଇଞ୍ଜିନିୟର ହେଲି, ଇଞ୍ଜିନିୟର ହେଇକି ମୋତେ ଆଗକୁ ଯିବାର ଥିଲା, ଆହୁରି ପ୍ରମୋସନ୍ ମିଳିବାର ଥିଲା, କିନ୍ତୁ ମୁଁ ମୋର ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏ ଯେଉଁ ଶିକ୍ଷା କ୍ଷେତ୍ରକୁ ପ୍ରବେଶ କଲି। ସବୁଠାରୁ ଗୋଟେ ବଡ଼ କଥା ହେଲା ଯେଉଁ CBSEର କ୍ରାଇଟେରିଆ ଅଛି ଯେ CBSE school ସ୍ୱପ୍ନଟା ଦେଖିଦେବାଟା ଯେ ସହଜ କଥା, କିନ୍ତୁ ତାକୁ ରୂପାନ୍ତର କରିବା ପାଇଁ ଯେଉଁ CBSEର ସବୁ ଗାଇଡ଼ଲାଇନ୍ ଅଛି, ଯେମିତି ଆପଣଙ୍କୁ ମିନିମମ୍ ଗୋଟେ 1.5 ଏକର ଜାଗା ଦରକାର, ଆପଣଙ୍କର ପ୍ରତି କ୍ଲାସରୁମ୍ 500 ସ୍କୋୟାର ଫିଟ୍ ହେଇଥିବା ଦରକାର, ଏବଂ ଯଦି ଆପଣ 12th ଯାଏଁ ସ୍କୁଲ କରୁଛନ୍ତି ତାହେଲେ ଆପଣଙ୍କର ଗୋଟେ କମ୍ପୋଜିଟ୍ ଲ୍ୟାବ୍ 750 ସ୍କୋୟାର ଫିଟ୍ର ଦରକାର, ଫିଜିକ୍ସ ଲ୍ୟାବ୍ 750 ସ୍କୋୟାର ଫିଟ୍ର ଦରକାର, କେମିଷ୍ଟ୍ରି ଲ୍ୟାବ୍ 750 ସ୍କୋୟାର ଫିଟ୍ର ଦରକାର, ବାୟୋଲୋଜି ଲ୍ୟାବ୍ 750 ସ୍କୋୟାର ଫିଟ୍ର ଦରକାର, ଗୋଟେ SST lab 500 square ଫିଟ୍ର ଦରକାର, ଗୋଟେ ମ୍ୟାଥ୍ ଲ୍ୟାବ୍ 500 ସ୍କୋୟାର ଫିଟ୍ର ଦରକାର, ଗୋଟେ ଲାଇବ୍ରେରୀ 1250 ସ୍କୋୟାର ଫିଟ୍ର ଦରକାର ଯେଉଁଥିରେ ମିନିମମ୍ 5000 ବୁକ୍ସ ଥିବ, ଗୋଟେ 1250 ସ୍କୋୟାର ଫିଟ୍ର କମ୍ପ୍ୟୁଟର ଲ୍ୟାବ୍ ଦରକାର କି ଯେଉଁଥିରେ ଆପଣଙ୍କୁ ମିନିମମ୍ 40ଟା କମ୍ପ୍ୟୁଟର ଥିବ, ତାପରେ ବଏଜ୍ ଟଏଲେଟ୍ ଦରକାର, ଗାର୍ଲସ ଟଏଲେଟ୍ ଦରକାର, ଆପଣଙ୍କୁ ଯେଉଁ ଫିଜିକାଲ ହ୍ୟାଣ୍ଡିକାପ୍ଟ ପିଲା ଅଛନ୍ତି ତାଙ୍କ ପାଇଁ ର୍ୟାମ୍ପ ବା ଲିଫ୍ଟର ବନ୍ଦୋବସ୍ତ ଦରକାର। ତେଣୁ ଏସବୁ ଯେଉଁ କ୍ରାଇଟେରିଆ ସବୁ CBSE ରଖିଛି, ମୋର ଗୋଟେ ସେଇଟା ସ୍ୱପ୍ନ ଥିଲା। କାରଣ ମୋର ବାବା ହୁଅନ୍ତୁ, ମୋତେ ସମସ୍ତେ, ମୁଁ ଗୋଟେ ଜୀବନରେ ଗୋଟେ କଥା ଶିଖିଛି, ଯେଉଁ କାମଟି କର ଭଲରେ କର ଏବଂ ତାକୁ ପ୍ରପର ୱେରେ କର ଯେଉଁଥିରେ କି ଆପଣଙ୍କୁ ଖୁସି ଦେବ। ଏ ପିଲାମାନଙ୍କ ପଦକ୍ଷେପ ପାଇଁ କ'ଣ ଏମିତି ପଦକ୍ଷେପ ନେଇଛନ୍ତି? ଭଲ ଶିକ୍ଷା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ଯାହା ପାଇଁ ଆପଣ ଆଜି ସ୍କୁଲଟିକୁ ସୁନ୍ଦର ଭାବେ ଚଳାଇଛନ୍ତି କି କ'ଣ ଅଛି, ସେଇ ନେଇ କ'ଣ କହିବେ? ମୁଁ ପ୍ରଥମେ ସ୍କୁଲର ଫାଷ୍ଟ କମର୍ସ ହେଉଛି ମୁଁ। ଆପଣ ଯଦି ଆମ ସ୍କୁଲର କୌଣସି ପିଲା କି ଟିଚରକୁ ପଚାରିବେ, ମୁଁ ସ୍କୁଲର ଫାଷ୍ଟ କମର୍ସ, ମୁଁ ପ୍ରଥମେ ସ୍କୁଲକୁ ଆସେ। ତାପରେ ଆମର ଯେଉଁମାନେ ଦିଦିମାନେ ଆସନ୍ତି ସଫା କରିବା ପାଇଁ, ଟିଚର ମାନେ ଆସନ୍ତି, ପିଲାମାନେ ଆସନ୍ତି। ଏଇଟା ମୋର ସବୁଦିନର ରୁଟିନ୍, ମୁଁ ପ୍ରଥମେ ସ୍କୁଲକୁ ଆସେ। ଆଉ ଦ୍ୱିତୀୟ ଜିନିଷ ହେଲା, ମୁଁ ସବୁବେଳେ କହେ ଯେ ଗୋଟେ ପାଠ ପଢ଼ାଟା ହେଉଛି ଗୋଟେ ସିଷ୍ଟମ୍, ଯେ ଗୋଟେ ପିଲା ଯେଉଁ 12 ବର୍ଷର ଏଜୁକେସନ୍, 14 ବର୍ଷର ଏଜୁକେସନ୍, ଯେଉଁଟା ଆମର ଯଦି LKGରୁ ଗୋଟେ ପିଲା ଏଣ୍ଟ୍ରି କରୁଛି, ଯଦି 12th ଯାଏଁ ପାଠ ପଢ଼ୁଛି, ସେଇଟା ହେଉଛି ଦୀର୍ଘ 14 ବର୍ଷର ଅଧ୍ୟବସାୟ। ତେଣୁ ବିଦ୍ୟାଟା କେବେ ଏତେ ସହଜ ନୁହେଁ। ତେଣୁ ଆମର ମୂଳ ଲକ୍ଷ୍ୟ ହେଲା, ଆମ ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଯେଉଁ ଟିଚର ମାନେ ଅଛନ୍ତି କି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କର ମୂଳ ଲକ୍ଷ୍ୟ ହେଲା ଯେ ପିଲାଙ୍କୁ ଏଜୁକେସନ୍ର ଡେପ୍ଥ ଯାଏଁ ନେଇକି ଯିବା। ଯେମିତି ଚାରିଟା ଜିନିଷ ହେଲା reading, writing, understanding and recollection ବା ମେମୋରାଇଜେସନ୍। ତେଣୁ ଆମ ଟିଚର ମାନେ ବେସିକାଲି ଏଇ ଚାରିଟା ଜିନିଷ ଉପରେ ଫୋକସ୍ କରନ୍ତି। ତା ଛଡ଼ା ଆଜିର ଏଜୁକେସନ୍ ସିଷ୍ଟମଟାକୁ ଭଡ଼ା ଘରେ ସୀମିତ ନ ରଖି ଆମର ଯେମିତି ବ୍ୟାପକ ସୁବିଧା, ପ୍ଲେ ଗ୍ରାଉଣ୍ଡ ଠାରୁ ଆରମ୍ଭ କରି, ଲାବ୍ ଠାରୁ ଆରମ୍ଭ କରି, ଲାଇବ୍ରେରୀ ଠାରୁ ଆରମ୍ଭ କରି, ଡିଜିଟାଲ କ୍ଲାସ୍ ପର୍ଯ୍ୟନ୍ତ ଆରମ୍ଭ କରି, ଯେଉଁ ଜିନିଷଟାକୁ ସମସ୍ତେ ଫୋକସ୍ କରନ୍ତି। ଆଉ ବେସିକାଲି ଆମର ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲର ଗୋଟେ ସିଷ୍ଟମ୍ ହେଲା କି ଆମ ସ୍କୁଲକୁ ଆସିକି କୌଣସି ଅଭିଭାବକ କେବେ ହତାଶ ବା ହାରାସ ହେଇକି ଫେରନ୍ତିନି। ଆମେ କେବେ ପଇସାଟାକୁ ଗୁରୁତ୍ୱ ଦେଉନି। ଯଦି କୌଣସି ଅଭିଭାବକ ହମ୍ବଲି ଆସିକି କୁହନ୍ତି ଯେ ନାଇଁ, ଆମର ଏ ଅସୁବିଧା ଅଛି, ଆମେ ନିଶ୍ଚିନ୍ତ ତାଙ୍କ କଥାକୁ ଶୁଣୁ ଏବଂ ତାଙ୍କରି ହିସାବରେ ଫି ଷ୍ଟ୍ରକ୍ଚର ବନେଇକି କେମିତି ତାଙ୍କ ପିଲାଟି ପାଠ ପଢ଼ିକି ଯାଇପାରିବ, ସେଇଟା ଉପରେ ଆମେ ଗୁରୁତ୍ୱ ଦେଇଥାଉ। ନାଇଁ ନାଇଁ, ତେବେ ବି ଆଉ ଗୋଟେ କଥା, ଅଭିଭାବକ ମାନେ, କିଛି ଅଭିଭାବକ ଯୋଉଟା ଆମେ ଶୁଣୁଛୁ, କିନ୍ତୁ ଆମର ଗଣେଶ ସାର୍ ପିଲାମାନଙ୍କୁ ମୋବାଇଲ ମନା, ବହୁତ ରେଷ୍ଟ୍ରିକ୍ସନ୍ କରନ୍ତି, ପିଲାମାନଙ୍କୁ ବାହାରକୁ ଛାଡ଼ନ୍ତି ନାହିଁ, ରେଷ୍ଟ୍ରିକ୍ସନ୍ କରନ୍ତି, ରେଷ୍ଟ୍ରିକ୍ସନ୍ ଭିତରେ ରଖନ୍ତି ବିଭିନ୍ନ ପ୍ରକାର ଆଇନ କାନୁନ ଭିତରେ। ସେଥିପାଇଁ ଆଇନ କାନୁନ ଭିତରେ ଆମେ ଟିକେ ପିଲାମାନେ ଟିକେ ଚାପି ହେଇଯାଆନ୍ତି। କ'ଣ ଏମିତି ଆଇନ କାନୁନ ଆପଣ ପାଠପଢ଼ା ଉପରେ? ନାଇଁ, ପାଠପଢ଼ା ମାନେ ମୁଁ ସବୁବେଳେ ଗୋଟିଏ ଜିନିଷ କହେ ଯେ ପାଠପଢ଼ାଟା ହେଉଛି ଗୋଟେ ଅଧ୍ୟବସାୟ। ଆମେ ଯଦି ଆମର ପୂର୍ବ ପରମ୍ପରାକୁ ଯିବା, ପିଲାମାନେ ବି ତାଙ୍କ ଜୀବନକୁ ଗୁରୁକୂଳରୁ ସଂଯମ ତରିକାରେ ବିତେଇକି ଆସୁଥିଲେ। ଆମେ ଯାହାକୁ ଦେଖିବା, ଆମର ଭଗବାନ ରାମଙ୍କୁ ବି ଦେଖନ୍ତୁ, ସେ ବି ଗୁରୁକୂଳରେ ପାଳନ ହେଇକି ବଢ଼ିଛନ୍ତି। ଭଗବାନ କୃଷ୍ଣଙ୍କୁ ଦେଖନ୍ତୁ, ଯେଉଁମାନେ ଗୌତମ ବୁଦ୍ଧଙ୍କୁ ବି ଦେଖନ୍ତୁ। ତେଣୁ ଆମେ ଯଦି ମହାପୁରୁଷମାନଙ୍କର ଜୀବନୀକି ଦେଖିବା, ସେମାନେ ତାଙ୍କର ଯେଉଁ ବାଲ୍ୟ ଜୀବନ ଯେଉଁଟା କୁହାଯାଉଛି, ଯେଉଁ ଯେଉଁ ସମୟଟା କି ପିଲାର ପାଠପଢ଼ା ପାଇଁ ଅତ୍ୟନ୍ତ ଜରୁରୀ, ସେମାନେ ତାହାକୁ ଗୁରୁକୂଳରେ ବିତେଇଛନ୍ତି। କିନ୍ତୁ ଆଜିକା ଦିନରେ ଯେତେବେଳେ ସେ ପ୍ରଥାଟା ଉଠି ଯାଇଛି, ଆମେ ଘରେ ରହି ପାଠ ପଢ଼ୁଛେ, ତେଣୁ ଆମକୁ ବି କେତେଟା ସଂଯମତା ଏବଂ କେତେଟା ନିୟମକୁ ପାଳନ କରିବା ପାଇଁ ପଡ଼ିବ। ବେସିକାଲି ଗୋଟେ ବଡ଼ ଜିନିଷ ହେଲା ମୋବାଇଲ। ମୋବାଇଲଟା ମୁଁ ସବୁବେଳେ ଗୋଟେ ଜିନିଷ କହି ଆସିଛି ଯେ ମୋବାଇଲଟା ଆପ୍ରୋଚେବୁଲ୍ ହେଉଛି ଘରୁ ଆସି ପ୍ୟାରେଣ୍ଟ ମାନେ କୁହନ୍ତି ଯେ ମୋ ପିଲାଟି ବହୁତ ମୋବାଇଲ ଦେଖୁଛି। ଆମେ ସେଠି ପ୍ରଥମ ଜିନିଷ ଦେଖିବାକୁ ଅଛି ଯେ ମୋବାଇଲଟା ଘରେ ଆସିଲା କେଉଁଠୁ। ନିଶ୍ଚୟ ବାପା କିମ୍ବା ମା ଠାରୁ ପିଲାଟି ମୋବାଇଲ ପାଇଲା। ତେଣୁ ସେ ମୋବାଇଲଟା ରହୁଛି ଯେ ସ୍କ୍ରିନ୍ ଟାଇମ୍ ଆମେ ଜାଣିପାରୁନି। ଦେଖନ୍ତୁ, ଆଜିକା ଡେଟ୍ରେ ସବୁ ସ୍ମାର୍ଟଫୋନରେ ଗୋଟେ ଅଛି digital parent and wellbeing, digital wellbeing and parental control। ତାକୁ ଯଦି ଆପଣ ଦେଖିବେ, ପ୍ରତି ଘରେ ମୋବାଇଲର ସ୍କ୍ରିନ୍ ଟାଇମ୍ ହେଉଛି 3 ଘଣ୍ଟାରୁ 4 ଘଣ୍ଟା, ଯେଉଁଥିରେ ପିଲାମାନେ, ଯେଉଁମାନେ ପିଲାମାନେ 6 7th କ୍ଲାସ୍କୁ ଗଲେ, ସେମାନେ ଧୀରେ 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 ମୋବାଇଲ ଆଡ଼ିକ୍ଟେଡ଼ ହେଇଗଲା ପରେ ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ ଯେ 24 ଆୱାର୍ସରୁ ଯେ ଗୋଟେ ପିଲା ଯଦି 8 ଘଣ୍ଟା ତାର ପାଇଁ ରେଷ୍ଟ ଟାଇମ୍ ରହୁଛି, ଆଉ ରହିଲା 16 ଘଣ୍ଟା। 16 ଘଣ୍ଟାରୁ ଯଦି ସ୍କୁଲ ଟାଇମ୍ ଯାଉଛି 6ରୁ 7 ଘଣ୍ଟା, ତାହେଲେ ଆଉ ରହିଲା 9 ଘଣ୍ଟା। 9 ଘଣ୍ଟାରୁ ପିଲାଟା ଯଦି 2 ଘଣ୍ଟା 3 ଘଣ୍ଟା ଖାଇବା ପିଇବା ଖେଳିବା ବା ତା ପାଇଁ ଟାଇମ୍ ଦେଲା ପରେ ଯେଉଁ 5ରୁ 6 ଘଣ୍ଟା ରହୁଛି, ସେଇ 6 ଘଣ୍ଟା ହେଉଛି ପିଲାର ପାଠପଢ଼ା ସମୟ। ଯଦି ପିଲା ସେଇ ପାଠପଢ଼ା ସମୟକୁ ୟୁଟିଲାଇଜ୍ ନ କରି ମୋବାଇଲ ଆଉ ଟିଭିରେ ବିଜି ରହିଲା, ନିଶ୍ଚୟ ତା କ୍ୟାରିୟର ଡାଉନଫଲ୍ ହେବ। ତେବେ ଏ ନେଇ ଆମେ ଯାହା କହିବା, ଯାହା ଶୁଣୁଛୁ, ଗଣେଶ ସାର୍ ଟିକେ କଠୋର ହୁଅନ୍ତି ପାଠ ପଢ଼ିବା କ୍ଷେତ୍ରରେ ନେଇ। ମୁଁ ବିଲକୁଲ ପାଠ ପଢ଼ିବା ପାଇଁ କଠୋର ହୁଏ, କାରଣ ବିଦ୍ୟା ବା ଏଜୁକେସନ୍ ହେଉଛି ଗୋଟିଏ ଜିନିଷ ଯିଏ ଗୋଟେ ପିଲାର ଲାଇଫକୁ ଅନ୍ଧାରରୁ ଟାଣି ନେଇକି ଆଲୋକକୁ ଯିବ। ଆପଣ ଗୋଟେ ଜିନିଷ ଦେଖନ୍ତୁ ଯେ ଆପଣଙ୍କ ପାଖରେ ଯେତେ ପଇସା ଥାଉ, ଆପଣ ଯେତେ ପ୍ରପର୍ଟିର ଅଧିକାରୀ ହେଇଥାନ୍ତୁ, ଯଦି ଆପଣ ଆପଣଙ୍କର ନେକ୍ସଟ ପିଢ଼ିକି ଭଲରେ ଏଜୁକେସନ୍ ଦେଉନାହାନ୍ତି, ଭଲରେ ଶିକ୍ଷା ଦେଉନାହାନ୍ତି, ତେବେ ଆପଣ ପିଲାଙ୍କୁ ଭଲ ଭବିଷ୍ୟତ ଦେଇକି ଯାଉନାହାନ୍ତି। ଆପଣ ଯେକୌଣସି ବି ବଡ଼ ବଡ଼ ଫ୍ୟାମିଲିକି ଦେଖନ୍ତୁ, ଯେମିତି ମୋର ଆଦର୍ଶ ହେଉଛନ୍ତି ମୁକେଶ ଅମ୍ବାନୀ, ମୁଁ ତାଙ୍କ ଉପରେ ବହୁତ ବୁକ୍ ଷ୍ଟଡି କରେ, ପଢ଼େ। ଆମେ ତାଙ୍କଠାରୁ ଗୋଟେ ଜିନିଷ କ'ଣ ଶିଖଉ? ଦେଖନ୍ତୁ, ସେମାନେ ତାଙ୍କ ପିଲାମାନଙ୍କୁ ଗୋଟେ ଡିସିପ୍ଲିନ୍ ୱେରେ ବାହାରକୁ ପଠେଇକି ଶିକ୍ଷା ଦେଉଛନ୍ତି। ତେଣୁ ଶିକ୍ଷା ହେଉଛି ଗୋଟେ ଏମିତି ଜିନିଷ, ଗୋଟେ ମଣିଷକୁ ପଇସାରେ ବି ଆଗକୁ ନେଇପାରିବ, ସମାଜରେ ପ୍ରତିଷ୍ଠିତ ବି କରିପାରିବ, ପ୍ଲସ୍ ନିଜର ବ୍ୟବସାୟ, ମଣିଷ ଗୋଟେ କିଛି କରିବା ପାଇଁ। ଆଜି ଯଦି ମଣିଷ ଗୋଟେ ଭଲରେ ପାଠ ନ ପଢ଼ିବ, ବହୁତ ପ୍ୟାରେଣ୍ଟ କହନ୍ତି, ହଁ, ସେ ପଢ଼ୁ, ଯାହା ପଢ଼ୁଛି ପଢ଼ୁ। ସେଟା ଯାହା ପଢ଼ୁଛି ପଢ଼ୁଟାକୁ ମୁଁ ବହୁତ ବିରୋଧ କରେ। ଆପଣ ଯଦି ପିଲାକୁ ପାଠ ପଢ଼ିବାରେ ନିୟୋଜନ କରିଛନ୍ତି, ସେ ପିଲାଟି ପ୍ରପର ୱେରେ ପାଠ ପଢ଼ିବା ଦରକାର। କାରଣ ଏଇ ଯେଉଁ 12 ବର୍ଷ, 14 ବର୍ଷ ଆଉ ଜୀବନରେ କେବେ ଆସିବନି। ଆପଣ ଗୋଟେ ପିଲାକୁ ପଚାରନ୍ତୁ ନା, ଗୋଟେ 25 ବର୍ଷର, 26 ବର୍ଷର ପିଲାକୁ ପଚାରନ୍ତୁ, ସେ ନିଶ୍ଚୟ ତାର ଷ୍ଟଡି ଟାଇମ୍ଟାକୁ କିଛି ନା କିଛି ଭୁଲ ଦେବ। ମୁଁ ସେଇ ଟାଇମ୍ରେ ଆଉ ଟିକେ ପାଠ ପଢ଼ିଥିଲେ ହେଇଥାନ୍ତା, ସେଇ ଟାଇମ୍ରେ ଟିକେ କଷ୍ଟ କରିଥିଲେ ହେଇଥାନ୍ତା। ତେଣୁ ମୁଁ ଯେହେତୁ ପାଠ ପଢ଼ିଛି, କଷ୍ଟ କରି ଏଣ୍ଟ୍ରାନ୍ସ ଦେଇଛି, ଆଇଆଇଟି କ୍ଲିଅର କରିଛି, ତେଣୁ ମୁଁ ସେ ୱେଟା ଜାଣିଛି। ସେ ପାଥଟା ଏତେ ଇଜି ନୁହଁ। ଆମେ ଯେଉଁଟାକୁ ଏତେ ଇଜି ଜାଣୁ, ସେ ପାଥଟା ଏତେ ଇଜି ନୁହଁ। ଏବଂ ଆଜିକା ଡେଟ୍ରେ ଯେଉଁ ଗୋଟେ କମ୍ପିଟେଟିଭ୍ ମାର୍କେଟ ପଳେଇ ଆସିଲାଣି, ଆପଣ ଦେଖନ୍ତୁ, ଗୋଟେ ନିଟ୍ର ସ୍କୋର ହଉ କି ଗୋଟେ ଗେଟ୍ର ସ୍କୋର ହଉ ଆଇଆଇଟି ପାଇଁ, ସେଇଟା କେତେ କମ୍ପିଟିସନ୍ ହେଇଗଲାଣି। ପିଲା 700 ଏବଭ୍ ସ୍କୋର କରୁଛନ୍ତି, 715, 720, ଗୋଟେ ଗୋଟେ ମାର୍କରେ 20 ପିଲା, 30 ପିଲା ଷ୍ଟାଣ୍ଡ ଅପ୍ କରୁଛନ୍ତି। ତେବେ ଏଇ ଯେଉଁ ଅନୁଶାସନ ଆପଣ ଆପଣଙ୍କ ସ୍କୁଲ ପାଇଁ କରିଛନ୍ତି, ଏଇ ରେଜଲ୍ଟ ମାଟ୍ରିକରେ କେମିତି ଫଳିତ ହେଇଥିଲା? କେତେ ରେଜଲ୍ଟ ହୋଇଥିଲା? ମାଟ୍ରିକରେ ଦେଖନ୍ତୁ, ଆର ଏଇ ପରିଫଳନ ହେଉଛି ଯେ ଆମ ସ୍କୁଲରେ 70% ପିଲା 75% ଏବଭ୍ ମାର୍କ ରଖିଥିଲେ। ତେଣୁ ଏଇ ଗୋଟିକ ମୋତେ ଖୁସି ଲାଗେ। ପିଲା 90% ତ ଯିଏ ରଖିବା କଥା ରଖିବ। ଗୋଟେ ପିଲା 90% ମାର୍କ ରଖିବା ପାଇଁ ତାଙ୍କ ଫ୍ୟାମିଲିର ସେତିକି ଡେଡିକେସନ୍ ଦରକାର, ପିଲାର ସେତିକି ଡେଡିକେସନ୍ ଦରକାର, ସବୁଆଡ଼ୁ ଏଫର୍ଟ ଦରକାର। କିନ୍ତୁ ଯେଉଁ ପିଲାମାନେ 50%, 60% ଏକ୍ସପେକ୍ଟେସନ୍ କରୁଛନ୍ତି, ତାଙ୍କୁ ମୁଁ ଟିକେ ଲାଗି ଏଇ ଡିସିପ୍ଲିନ୍। ମୁଁ ସବୁବେଳେ ପିଲାଙ୍କୁ ଗୋଟେ ଜିନିଷ ବୁଝାଏ ଯେ ଅନୁଶାସନ ଆଉ ଯଦି ତୁମେ ନିଜକୁ ଟିକେ କଣ୍ଟ୍ରୋଲ କରି ରଖିଦେଲ, ତାହେଲେ ନିଶ୍ଚୟ ତୁମ ମାର୍କରେ 5ରୁ 10%ରେ ଡେଭଲପମେଣ୍ଟ ହେବ। ସେଇଟା ମୁଁ ଆଚିଭମେଣ୍ଟ ପାଇଛି ପିଲାଙ୍କ ପଛରେ ଲାଗିକି, ଯେ ଯେଉଁ ପିଲାମାନଙ୍କୁ ମୁଁ ଟିକେ ଡିସିପ୍ଲିନ୍ କରିଛି, ତାଙ୍କୁ ଟିକେ ପଢ଼ିବାକୁ କଣ୍ଟ୍ରୋଲକୁ ଆଣିଛି, ସେମାନେ ନିଶ୍ଚୟ 75, 80% ମାର୍କ ରଖିଛନ୍ତି, ଯେଉଁମାନଙ୍କର ଏକ୍ସପେକ୍ଟେଡ୍ ସ୍କୋର 60ରୁ 65% ଥିଲା। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ଚୌଦ୍ୱାରର ବାଣିପଦା ଗ୍ରାମୀଣ ଅଞ୍ଚଳରେ ଯିଏ ଅଛନ୍ତି ଆମ ସାଙ୍ଗରେ, ଡକ୍ଟର ଗଣେଶ ପ୍ରସାଦ ବେହେରା, ସ୍କୁଲଟିଏ କରି, ଗ୍ରାଜୁଏଟ୍ ଏନ୍ଏଚ୍ଆଇ ଚାକିରି ଛାଡ଼ି ସ୍କୁଲଟିଏ କରି ସଫଳତା ପାଇପାରିଛନ୍ତି। ତେବେ ଏ ନେଇ ଆପଣଙ୍କର ପିଲାମାନଙ୍କ ପାଇଁ, ଅଭିଭାବକ ପାଇଁ କ'ଣ ବାର୍ତ୍ତା ରହିବ? ମୁଁ ସବୁବେଳେ ଗୋଟେ କଥା କହେ, ମୁଁ ସବୁବେଳେ ଯେ ପାଠ ପଢ଼ାଟା ହେଉଛି ଗୋଟେ ସିଡ଼ି, ଷ୍ଟେପ୍। ଗୋଟେ ପିଲା ଏଲ୍କେଜିରେ ପ୍ରବେଶ କଲା ମାନେ ସେ 12th pass out ହେବା ଯାଏଁ ସେଇଟା ହେଉଛି ଗୋଟେ ଷ୍ଟେପ୍। ତେଣୁ ମୁଁ ସବୁ ପ୍ୟାରେଣ୍ଟମାନଙ୍କୁ କୁହେ ଯେ ଇଏ ଯେଉଁ 14 ବର୍ଷ, ଇଏ 14 ବର୍ଷଟା ହେଉଛି ଗୋଟେ ଡିଫିକଲ୍ଟ ଟାଇମ୍। ଆମେ ଯଦି ଗୋଟେ ପିଲାଟିକୁ ଧରାପୃଷ୍ଠକୁ ଆଣିଛେ, ତାକୁ ଭଲରେ ଗଢ଼ିବା, ଭଲରେ ଏଜୁକେସନ୍ ଦେବା, ସେଇଟା ହେଉଛି ଆମର ବି କର୍ତ୍ତବ୍ୟ। କିନ୍ତୁ ବହୁତ ପ୍ୟାରେଣ୍ଟ କ'ଣ ଭାବନ୍ତି, ଆମେ ହଁ, ପିଲାକୁ ଯେଉଁଠି ନାହିଁ ସେଠି ଏଲ୍ କେଜି ପଢ଼େଇଦେବା, 1, 2, 3, 4, 5 ଯାଏଁ ପଢ଼େଇଦେବା, ଆଉ ସିକ୍ସ ସେଭେନ୍ କ୍ଲାସ୍ରୁ ଗୋଟେ ଭଲ ସ୍କୁଲକୁ ନେଇକି ପଢ଼େଇବା। ମୁଁ ବି ସେଇଟା ବହୁତ ମେହସୁସ କରିଛି ଯେ ବହୁତ ପ୍ୟାରେଣ୍ଟ ଫିଫ୍ଥ ସିକ୍ସଥରୁ ଆଣିକି ଆମ ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଆଡ଼ମିସନ୍ କରାନ୍ତି। କିନ୍ତୁ ମୁଁ ତାଙ୍କୁ ଗୋଟିଏ କଥା କହେ, ଦେଖନ୍ତୁ, ପାଠ ପଢ଼ା ହେଉଛି ଗୋଟେ ଷ୍ଟେପ୍। ଯଦି ଗୋଟେ ପିଲା ମ୍ୟାଥ୍ ବି ପଢ଼ୁଛି, ସେ ୱାନ୍ରେ ଯେଉଁ ମ୍ୟାଥ୍ ପଢ଼ିଛି, ତାର ଜଷ୍ଟ ଟିକେ ହାୟର ଲେଭେଲ୍ ହେଉଛି ଟୁ, ପୁଣି 3, 4, 5, 6, 7, 8, 9, 10। ତେଣୁ ପିଲାଙ୍କୁ ଗୋଟିଏ ଜାଗାରେ, ଭଲ ଜାଗାରେ ଭଲ ଏଜୁକେସନ୍ ଦିଅନ୍ତୁ। ଆଉ ସେକେଣ୍ଡ ଜିନିଷ ହେଲା, ମୁଁ ପିଲାମାନଙ୍କୁ ଗୋଟେ କଥା କହେ ଯେ ପାଠପଢ଼ାର ହେଉଛି ଚାରିଟା ୱିଙ୍ଗ। ଗୋଟେ ହେଲା ପଢ଼ିବା, ସେକେଣ୍ଡ ଜିନିଷ ହେଲା ଲେଖିବା, ତୃତୀୟ ଜିନିଷ ହେଉଛି ବୁଝିବା, ଆଉ ଚତୁର୍ଥ ଜିନିଷ ହେଉଛି ରିକଲେକ୍ସନ୍ କରିବା। ଯଦି ଗୋଟେ ପିଲା ଆ ଉପରେ ଷ୍ଟ୍ରଗଲ୍ ନ କଲା ବା ଆ ଉପରେ ଧ୍ୟାନ ନଦେଲା, ସେ କେବେ ପାଠପଢ଼ାରେ ଇମ୍ପ୍ରୁଭମେଣ୍ଟ ହେଇପାରିବ ନାହିଁ। ଆଉ ଆମ ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲର ଗୋଟେ ଯେଉଁ ମେନ୍ ଥିମ୍ ହେଉଛି 1M plus 5S। 1M ହେଲା ୱାନ୍ ଆୱାର ଫର୍ ମ୍ୟାଥ୍। ମୁଁ ସବୁ ପିଲାଙ୍କୁ ଅନୁରୋଧ କରେ ଯେ ତୁମେ ସକାଳୁ ମର୍ଣ୍ଣିଂରୁ ଆଟଲିଷ୍ଟ 5ଟାରୁ 6ଟା 1 ଘଣ୍ଟା ମ୍ୟାଥ୍ ପାଇଁ ସମୟ ଦିଅ। ଆଉ 5S ମାନେ ହେଉଛି 5 ଘଣ୍ଟା ସେଲ୍ଫ ଷ୍ଟଡି। ଯଦି ଗୋଟେ ପିଲା 6 ଘଣ୍ଟା 6th କ୍ଲାସ୍ରୁ 12th ଯାଏଁ କଣ୍ଟିନ୍ୟୁଅସ୍ ଦେଇ ଚାଲିଲା, ତାହେଲେ କେବେ ବି ସେ ତା ଲାଇଫରେ ହାରିବ ନାହିଁ। ଆଉ ଗୋଟେ ସବୁବେଳେ ମୁଁ ଗୋଟେ ଜିନିଷ ସୋସାଇଟିକି ବାର୍ତ୍ତା ଦେଇକି ଆସିଛି ଯେ ଆଜିକା ଡେଟ୍ରେ ଯେଉଁ ପିଲାମାନେ ଡାଇଭର୍ଟ ହେଉଛନ୍ତି ବା ପିଲାମାନେ ଟିକେ ଭୁଲ ରାସ୍ତାକୁ ଯାଉଛନ୍ତି, ସେଥିରେ ଆମେ ନିଶ୍ଚିନ୍ତ ଲିଖିତ କରୁଛୁ ଯେ ବାପା ମାଆଙ୍କର ବହୁତ ଜାଗାରେ କମି ରହୁଛି। ତେଣୁ ମୁଁ ସବୁବେଳେ ସମସ୍ତଙ୍କୁ ଗୋଟେ ଅନୁରୋଧ କରେ ଯେ ଯଦି ଗୋଟେ ପୁଅ ପିଲାଟିଏ 6ଷ୍ଠ କ୍ଲାସ୍ରେ ପହଞ୍ଚିବା ଆରମ୍ଭ ହେଲା, ତାର ନିଶ୍ଚୟ ତାଙ୍କ ବାବା ରାତିରେ ତାଙ୍କୁ ନିଜ ପାଖରେ ଶୁଆଇବା ଦରକାର। ଆଉ ଗୋଟେ ଝିଅ ପିଲାଟାଏ ଯଦି 6ଷ୍ଠ କ୍ଲାସ୍ରେ ପ୍ରବେଶ କଲା, ତାଙ୍କ ମା ପିଲାଟିକୁ ନିଜ ପାଖରେ ଶୁଆଇବା ଦରକାର। ଯାହାଦ୍ୱାରା ପିଲାମାନେ, ମୁଁ ଯେଉଁବେଳେ କହେ, ସୋସିଆଲ ମିଡ଼ିଆ ଅନ୍ୟଠାରୁ, ସମାଜର ଗଲତ ଜିନିଷଠାରୁ ଦୂରେଇକି ରହିବେ। ଆଉ ଆଟଲିଷ୍ଟ ପ୍ରତି ଘରେ ଗୋଟେ 5 ମିନିଟ୍ର ଇଣ୍ଟରାକ୍ସନ୍ ସମୟ ରହିବା ଦରକାର। ବହୁତ ବାପା ମା ବସି ପିଲାଙ୍କ ସହିତ ଡିସ୍କସନ୍ କରିବା ଦରକାର ଡେର ରୁଟିନ୍ ବିଷୟରେ। ଆଜି କ'ଣ ହେଲା, କେମିତି ଗଲା, କ'ଣ ପଢ଼ିଲ, କ'ଣଟା ଭଲ କାମ କଲ, କିଏ ତୁମକୁ କ'ଣ କହିଛି, ଏଇଟା ବିଚାର ହେବା ଦରକାର। ଆଉ ଦ୍ୱିତୀୟ ଜିନିଷ ହେଲା, ସବୁ ପ୍ୟାରେଣ୍ଟମାନଙ୍କୁ ମୋର ଅନୁରୋଧ କି ବାହାରର କୁପ୍ରଥାକୁ ଘରକୁ ନିଅନ୍ତୁନି। ଯଦି ଆପଣ କିଛି ଆଡ଼ିକ୍ଟେଡ୍ ଅଛନ୍ତି, ଆପଣ ଯଦି ଟିକେ ସିଗାରେଟ୍ ପିଉଛନ୍ତି କି ପାନ ଗୁଟକା ଖାଉଛନ୍ତି କି ଅନ୍ୟ ମାଦକ ଦ୍ରବ୍ୟ ଯଦି ଆପଣ ସେବନ କରୁଛନ୍ତି, do it out of home। ଆପଣ ଘର ବାହାରେ ତାକୁ କରନ୍ତୁ, କିନ୍ତୁ ତାର ପ୍ରଛାୟା ବା ତାର ସୁରାଗ ଯେମିତି ଆପଣଙ୍କର ଘର ଭିତରକୁ ନ ଆସୁ। କାରଣ ପିଲାମାନେ ତାହାରି ଦ୍ୱାରା ଆଫେକ୍ଟେଡ୍ ହେଇ ଆମେ ଦେଖୁଛୁ ବହୁତ ପିଲା ତାଙ୍କ କ୍ୟାରିୟରକୁ ସ୍ପଏଲ୍ କରୁଛନ୍ତି 10ଥରୁ 12 ଭିତରେ। କାରଣ ମୁଁ ସବୁବେଳେ କହିକି ଆସିଛି, 12ରୁ 22, 10 ଇୟର୍ସ ପିଲାଙ୍କର ଏନ୍ଜାଇଟି ଲେଭେଲଟା ଏତେ ଆକ୍ଟିଭ୍ ଥାଏ, ସେମାନେ ବହୁତ ଜିନିଷକୁ ଜଲ୍ଦି ଆଟ୍ରାକ୍ଟ ହେଇଯାଆନ୍ତି। ସେମାନେ ଭାବି ପାରନ୍ତିନି ଏଇଟା ଭଲ କି ଖରାପ। ତେଣୁ ମୋର ଏଇଟା ସବୁ ପ୍ୟାରେଣ୍ଟକୁ ଅନୁରୋଧ, ଯଦି ଆପଣଙ୍କ ପାଖରେ କିଛି ବି ବଦ ଅଭ୍ୟାସ ଅଛି, throw it out of house। ବାହାରେ କରନ୍ତୁ, କିନ୍ତୁ ତାର ଛାୟା ବା ପ୍ରତିଛାୟା କେମିତି ଘର ଭିତରକୁ ନ ଆଣନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଥିଲେ ଡକ୍ଟର ଗଣେଶ ପ୍ରସାଦ ବେହେରା। ଶିକ୍ଷାର ମାନ କିପରି ହେବା ଦରକାର, ପିଲାମାନେ କେମିତି ଭଲ ମଣିଷଟିଏ ହେବେ, ସେ ନେଇ ବିଭିନ୍ନ ପ୍ରକାର ଟିପ୍ସ ବି ଦେଲେ। ତେଣୁ ସେଇ ଅନୁସାରେ ଆପଣ ଆପଣମାନଙ୍କର ପିଲାଙ୍କର ଭବିଷ୍ୟତ ଗଢ଼ି ତୋଳନ୍ତୁ। ଆମର ଏଇଭଳି ଶିକ୍ଷା କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖିବା ପାଇଁ ଆମର ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ନମସ୍କାର।